ଫ୍ଲୋ ହଉଛି କ'ଣ, ଆମର ଯେତେବେଳେ ଫାର୍ଷ୍ଟ ପ୍ଲାନେଟରୀ ମୋସନ ଉପରେ ସିଷ୍ଟମ ଉପରେ କରାଗଲା, ତାପରେ ଆମର ଟେଲିସ୍କୋପ କିଏ ବାହାର କରିଦେ ଜାଣିଥିବ, ଗାଲିଲିଓ। ଗାଲିଲିଓଙ୍କ ଟେଲିସ୍କୋପକୁ ମାନେ ଦେଖିକି କେପ୍ଲସ୍ କ'ଣ କରିଥିଲେ ନା, ଆମ ପ୍ଲାନେଟ ମାନେ କେମିତି ରିଭଲ୍ଭ କରୁଛନ୍ତି, କୁଆଡ଼େ ଯାଉଛନ୍ତି, କେମିତି ବୁଲୁଛନ୍ତି, ତା ଉପରେ ଗୋଟେ ଆଇଡିଆ ଦେଇଥିଲେ ହେଲା। ତ ସେ ଆଇଡିଆଟା ସେ କେବେ ଦେଇଥିଲେ, 1609ରେ, ମାନେ 1609 ମସିହାରେ ସେ ଏଇ ଆଇଡିଆଟା ଆମକୁ କହିଥିଲେ ହେଲା। ଫାର୍ଷ୍ଟ କ'ଣ କହିଥିଲେ, ଫାର୍ଷ୍ଟ ତାଙ୍କ ଟପିକ ଥିଲା ଜାଣିଥିଲେ ଯେ ଲ ଅଫ ଇଲିପ୍ଟିକାଲ ଅର୍ବିଟ। କ'ଣ କହିଥିଲେ, ଲ ଅଫ ଇଲିପ୍ଟିକାଲ ଅର୍ବିଟ। ଲ ଅଫ ଇଲିପ୍ଟିକାଲ ଅର୍ବିଟ ମାନେ କି ଜାଣିଥିଲେ ଯେ, ଧର ଏଇଟା ଅଛି ସନ୍, ଏଠି ଧର ରହିଲା ଆଉ ଗୋଟେ କ'ଣ ତମର ଅବଜେକ୍ଟ ମର୍କ୍ୟୁରି, ତୋର ଏଠି ଅଛି ତମର ଭେନସ, ଏଠି ରହିଲା ଆର୍ଥ, ଏ ସବୁ ଗୁଡାକ ଚାରିପଟେ କେମିତି ଇଲିପ୍ଟିକାଲ ସେପ୍ରେ, ଭେନସ ବି ସନ୍ ଚାରିପଟେ କେମିତି ବୁଲୁଛି ଇଲିପ୍ଟିକାଲ, ମାନେ କେବେ ବି ସର୍କଲ କରନ୍ତି ନାହିଁ, ସମସ୍ତେ କେମିତି ବୁଲୁଥିବେ ଇଲିପ୍ଟିକାଲ ସେପ୍ରେ ବୁଲୁଛନ୍ତି। ତ ଏଇଟା ତମର ଥିଲା ଫାର୍ଷ୍ଟ ୱେ, ପ୍ଲାନେଟ ମୁଭ୍ସ ଆରାଉଣ୍ଡ ଦ ସନ୍ ଇନ୍ ଆନ୍ ଇଲିପ୍ଟିକାଲ ଅର୍ବିଟ ୱିଥ୍ ଦ ସନ୍ ଇଜ୍ ସିଚୁଏଟେଡ୍ ଆଟ୍ ୱାନ୍ ଅଫ୍ ଇଟ୍ସ ଫୋସାଇ। ମାନେ ଏମାନେ ସବୁତକ ଗୋଟେ ଲାଇନରେ ହିଁ ରହୁଛନ୍ତି ହେଲା, ୱାନ୍ ଅଫ୍ ଇଟ୍ସ ଫୋସାଇରେ ସେମାନେ ରହନ୍ତି ଗୋଟାଏ ଫୋକାଲ ଲେନ୍ଥ ହିସାବରେ, ଆଉ କ'ଣ କରନ୍ତି ଗୋଟେ ଇଲେକ୍ଟ୍ରିକାଲ ଅର୍ବିଟରେ ସେମାନେ ରୋଟେଟ୍ କରୁଥାନ୍ତି। ଏଇଟା ଥିଲା କେପ୍ଲର୍ସଙ୍କର ଫାର୍ଷ୍ଟ ଲ। ତାପରେ କ'ଣ ଆସିଲା ତାଙ୍କର ସେକେଣ୍ଡ ଲ। ସେକେଣ୍ଡ ଲରେ ସେ କହିଥିଲେ ଯେ ଲ ଅଫ୍ ଏରିଏଲ ଭେଲୋସିଟି। ଲ ଅଫ୍ ଏରିଏଲ ଭେଲୋସିଟି ସେ କ'ଣ କହିଲେ, ଏମାନେ ଯେତେବେଳେ ରୋଟେଟ୍ କରୁଛନ୍ତି, ତମର ଯେତେବେଳେ ଆର୍ଥର ଆମର ଜାଣିଥିବ ଗୋଟେ ଥାଏ ରୋଟେସନ ଆଉ ଗୋଟେ ଥାଏ ତମର ରିଭଲ୍ୟୁସନ ବା ପଡ଼ିଛ ଆବର୍ତ୍ତନ ପରିକ୍ରମଣ ନା କ'ଣ ଥିଲା ଏଟି, ଯେତେବେଳେ ତମର ଯୋଉ ହଉଥିଲା ରୋଟେସନ, ରୋଟେସନ ମାନେ କ'ଣ, ସନ୍ ତା ନିଜ ଚାରିପଟେ ବୁଲୁଛି ବା ଯୋଉ ଆବର୍ତ୍ତନ କୁହାଯାଉଥିଲା, ଆଉ ପରିକ୍ରମଣ ମିନ୍ସ ସନ୍ ତାର ଯୋଉ ଆର୍ଥ ସନ୍ ଚାରିପଟେ ବୁଲିକି ଆସିବ।
ଏଇ ସେଥିପାଇଁ ଏହାକୁ କୁହାଯାଏ ସେ କନଷ୍ଟାଣ୍ଟ ଭେଲୋସିଟିରେ ରୋଟେଟ୍ କରୁଛି ବୋଲି। ଏଇଟା ଗଲା ତାଙ୍କର ସେକେଣ୍ଡ ଲ। ତାପରେ ଆସେ କ'ଣ ତାଙ୍କର ଥାର୍ଡ ଲ। ଥାର୍ଡ ଲ ହେଉଛି କ'ଣ, ଲ ଅଫ୍ ଟାଇମ୍ ପିରିୟଡ। ଲ ଅଫ୍ ଟାଇମ୍ ପିରିୟଡ କୁ ଆଉ ଗୋଟେ କୋଉ ଲ କୁହାଯାଏ, ହାରମୋନିକ ଲ। ଏଇଟା ତମମାନଙ୍କର ଏଇ ବର୍ଷ ବ୍ୟାକ୍ ପେପର ପିଲାଙ୍କ କୋଶ୍ଚିନ୍ ରେ ଆସିଥିଲା, ସର୍ଟ ଫର୍ମ ରେ ମାନେ ଏମସିକ୍ୟୁ କୋଶ୍ଚିନ୍ ରେ। ହ୍ୱାଟ ଇଜ୍ ହାରମୋନିକ ଲ ବା ଟାଇମ୍ ପିରିୟଡ ଇଜ୍ ଅଲସୋ ନୋନ୍ ଆଜ୍ କୋଉ ଲ, ହାରମୋନିକ ଲ। ହେଲା, ହାରମୋନିକ ଲ କ'ଣ କୁହାଯାଇଛି, ହାରମୋନିକ ଲ ରେ କୁହାଯାଇଛି ଯେ ଏଇ ଯୋଉ ରୋଟେଟ୍ କରୁଛି, ରୋଟେଟ୍ କଲା ବେଳକୁ ଆର ଯେତିକି ଟାଇମ୍ ଲାଗେ ବା ଟାଇମ୍ ପିରିୟଡ ର ସ୍କୋୟାର ଇଜ୍ ଡିରେକ୍ଟଲି ପ୍ରପୋର୍ସନାଲ ଟୁ ଦ କ୍ୟୁବ ଅଫ୍ ଦ ସେମି ମେଜର ଆକ୍ସିସ। କ୍ୟୁବ ଅଫ୍ ଦ ସେମି ମେଜର ଆକ୍ସିସ ମାନେ ଏଇ ଯୋଉ ଲାଇନଟା ଯାଇଛି, ଯୋଉ ସେମି ମେଜର ଆକ୍ସିସ ଯୋଉଟା ତମକୁ କହିଲି କ'ଣ, ଆମେ ଡିଷ୍ଟାନ୍ସ ଆର୍ ବୋଲି ବି ନଉଛି, କାରଣ ସନ୍ ଏଠି ତାର ଗୋଟେ ପ୍ଲାନେଟ ଟେ ରହିବ, ତା ଭିତରର ଡିଷ୍ଟାନ୍ସ। ସେ କହିଛି ଯେ ଟାଇମ୍ ପିରିୟଡ ର ସ୍କୋୟାର ଇଜ୍ ଡିରେକ୍ଟଲି ପ୍ରପୋର୍ସନାଲ ଟୁ ଦ କ୍ୟୁବ ଅଫ୍ ଦ ସେମି ମେଜର ଆକ୍ସିସ। ବା ତା ଡେଫିନେସନ କହିଲେ ତମର ଆସିବ, ପ୍ଲାନେଟ ମୁଭସ ଆରାଉଣ୍ଡ ଦ ସନ୍ ଇନ ସଚ ଏ ୱେ ଦ୍ୟାଟ ସ୍କୋୟାର ଅଫ୍ ଦ ଟାଇମ୍ ପିରିୟଡ ଇଜ୍ ଡିରେକ୍ଟଲି ପ୍ରପୋର୍ସନାଲ ଟୁ ଦ କ୍ୟୁବ ଅଫ୍ ସେମି ମେଜର ଆକ୍ସିସ। ଏଇଟା ହେଲା ତାଙ୍କର ଥାର୍ଡ ଲ। ଫାର୍ଷ୍ଟ ଲ କହିଲେ ଇଲିପ୍ଟିକାଲ ଅର୍ବିଟରେ ବୁଲୁଛି, ସେକେଣ୍ଡ ଲ କହିଲେ ଯେତେବେଳେ ସେମାନେ ବୁଲୁଛନ୍ତି ଗୋଟେ କନଷ୍ଟାଣ୍ଟ ଭେଲୋସିଟି, ତମେ ଯୋଉ କହିଲ ଯେ ଯୋଉ ଲିପ୍ ଇୟର ବି ହଉଛି, କାହିଁକି ହଉଛି, କାରଣ 365 days ଆଉ 6 hours ବୁଲେ, ତାଠୁ ଅଧିକା ବୁଲିବ ନାହିଁ। 6 hours ବୁଲୁଛି ବୋଲି ହିଁ ଆମର ଗୋଟେ ଲିପ୍ ଇୟର ଏକ୍ସଟ୍ରା ବଢୁଛି, ଯଦି ସେ ନ ବୁଲନ୍ତା ବି ଆମର ସେଟା ବି ହୁଅନ୍ତାନି, ଆଉ ସେଇଟା ବି ସବୁବେଳେ କନଷ୍ଟାଣ୍ଟ ରହୁଛି, 6 hours ହିଁ ହବ। ତାପରେ ଆସିଲା କ'ଣ, ଯେତେବେଳେ ସେମାନେ ରୋଟେଟ୍ କରୁଛନ୍ତି ତାଙ୍କ ଟାଇମ୍ ପିରିୟଡଟା କେମିତି ବାହାରିବ, ଟାଇମ୍ ପିରିୟଡ ର ସ୍କୋୟାର ଡିରେକ୍ଟଲି ପ୍ରପୋର୍ସନାଲ ଟୁ କାହାର, ଆର୍ ର କ୍ୟୁ ବା ତାଙ୍କ ସେମି ମେଜର ଆକ୍ସିସ ବୋଲି ଲେଖିବ, ଡିଷ୍ଟାନ୍ସ ବୋଲି ବି ଲେଖିପାରିବ। ଜାଣିପାରିଲ ଏତିକି ନା ନାଇଁ, ଆଉ ନୋଟ୍ସ ଟା ଆଜି ତମମାନଙ୍କୁ ପଠେଇଦେବି। ଜାଣିପାରିଲ ନା, ଡାଉଟ୍ ରହିଲା କୁହ। Yes, ma'am. Okay.